ଯୋଗ ନିଦ୍ରା କାହିଁକି କରିବା? ଦେଖ, ଆମ ମୁଣ୍ଡରେ ରେସ୍ ଅଫ୍ ଥଟ୍ ବାରମ୍ବାର ବାଇଁ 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 ଚିନ୍ତା ଚାଲିଛି। ଏଇଟା କରିବି କି ଏଇଟା କରିବି ଏଇଟା କରିବି ଏଇଟା କରିବି ଏଇଟା କରିବି ଏଇଟା କରିବି ଏଇଟା କଲେ ଭଲ ହେବ, ସେମିତି କଲେ ଭଲ ହେବ, ଏମିତି କଲେ ସେମିତି ହେଇଯିବ, ସେମିତି କଲେ ସେମିତି ହେଇଯିବ, ଏମିତି କରିବି ଏମିତି କଲେ ତାପରେ ହଠାତ୍ ମନଟା କହିବ ଗୁଲଗୁଲା ଥିଲେ ଭଲ ଖାଇଥାନ୍ତି, ଆଲୁ ଚପ୍ ଥିଲେ ଭଲ ଖାଇଥାନ୍ତି। ତ ମନ ତାର ଚିନ୍ତା କରିବାର ଡାଏଁ ବାଏଁ କିଛି ନାହିଁ, ଚାଲିଛି ଚିନ୍ତା। ସେଥିପାଇଁ କୁହାଯାଉଛି ଚିନ୍ତା ଚିତାଶନ। ସମସ୍ତଙ୍କର ଚିନ୍ତା ଥାଏ, ହୁଏ, ହବ, କେହି ରଖିପାରିବେନି। ଠିକ୍ ଅଛି। ଆଉ ଯେଉଁମାନେ ଯେତେ ବେଶୀ ଚିନ୍ତା କରନ୍ତି ସେଇମାନେ ସେତେ ସେତେ ଜୀବନରେ ନିର୍ଣ୍ଣୟ ନେଇପାରନ୍ତି ନାହିଁ। ମନ କ'ଣ ପାଇଁ ଦୁର୍ବଳ ହେଲା? ଗୋଟେ ମଣିଷ କ'ଣ ପାଇଁ ଦୁର୍ବଳ ହେଲା? ଶରୀର କ'ଣ ପାଇଁ ଦୁର୍ବଳ ହେଲା? ଶରୀର ଅତ୍ୟଧିକ ଭୋଗ କଲେ ଦୁର୍ବଳ ହୁଏ, କର୍ମ କଲେ ଦୁର୍ବଳ ହୁଏନି। ରିମେମ୍ବର ଇଟ୍। ମନ ଯଦି ଚିନ୍ତନ କରିବ ଦୁର୍ବଳ ହେବନି, ଚିନ୍ତା କଲେ ମନ ଦୁର୍ବଳ ହେଲେ। ଜ୍ୟୋତିଷ ଭାଷାରେ ସୂର୍ଯ୍ୟଠାରୁ ଚନ୍ଦ୍ରମା ଯେତେ ନିକଟତର ସେତିକି ସେତିକି କମଜୋର ଚନ୍ଦ୍ରମା କୁହାଯାଏ। ଏବଂ ଲଗ୍ନ ଏବଂ ରାଶିର 30 ଡିଗ୍ରୀ ଭିତରେ ବାଲ୍ୟ ଅବସ୍ଥା ଚନ୍ଦ୍ର, ବୃଦ୍ଧ ଅବସ୍ଥା ଚନ୍ଦ୍ର, ମୃତପାୟ ଚନ୍ଦ୍ର। ଦୁର୍ବଳ ମାନସିକତା ଯଦି ଥିବ, ଯେତେ ବଡ଼ ବଡ଼ ରାଜଯୋଗ ଥାଉ, ଭଲ ଭଲ ପାୱାରଫୁଲ୍ ଗ୍ରହ ଥାଆନ୍ତୁ, ଫଳ ଦେଇପାରିବେ ନାହିଁ। ତେଣୁ ଯୋଗ ନିଦ୍ରା ଗୋଟେ ଏଇଭଳିଆ ତତ୍ତ୍ୱ ଅଟେ, ଏଇଭଳିଆ ଗୋଟେ ଅଭ୍ୟାସ ଅଟେ ଏବଂ ୟାକୁ ତାନ୍ତ୍ରିକ ଅଭ୍ୟାସ ବୋଲି କୁହାଯାଇଛି। ସପ୍ତଶତୀ ଚଣ୍ଡୀ ବହିରେ ବି ୟାର ବିଷୟରେ ବହୁତ ଆସେ ଏବଂ ଅନ୍ୟାନ୍ୟ ଅନେକ ତନ୍ତ୍ରଶାସ୍ତ୍ରରେ ଯୋଗ ନିଦ୍ରା ବିଷୟରେ ଭିନ୍ନ ଭିନ୍ନ ପ୍ରକ୍ରିୟା ସବୁ ବତାଇଛି। ମୋ ଜୀବନର 35 ବର୍ଷର ରିସର୍ଚ୍ଚ ପରେ ଏ ବେସିକ୍ ଯୋଗ ନିଦ୍ରା ଗୁଡ଼ାକ ତମମାନଙ୍କୁ ଦିଆହେଉଛି। କ'ଣ ପାଇଁ ଦିଆହେଉଛି? ଯେତେବେଳେ ତମେ ଆସିଲ ଆମର ସାଧନା ସ୍ଥଳୀକୁ, ସାଧନା ପୀଠକୁ, ବସି ରହିଲ, ଶୋଇ ରହିଲ, କିଛି କାମ ନାହିଁ, କାମ କରିବାକୁ ଇଚ୍ଛା ନାହିଁ, କେଉଁ କାମଟା କରିବି ଜଣା ନାହିଁ, ନିର୍ଣ୍ଣୟ ନେଇପାରୁନ। ଏଇଟା କଲେ କିଛି କହିବେ କି, ସେଇଟା କଲେ କିଛି କହିବେ କି, ଏଇଟା କଲେ ଭଲ ହେବ ନା ସେଇଟା କଲେ ଭଲ ହେବ, ମୁଁ ବାଦାମ ବିକିବି ଭଲ ହେବ ନା ବେଲୁନ ବିକିବି ଭଲ ହେବ, ମୁଁ ଚାକିରି କରିବି ଭଲ ହେବ ନା ମୁଁ ଚାଷ କରିବି ଭଲ ହେବ, ପୁଣି କ'ଣ ଗୋଟେ କହିଲେ ଦଶମରେ ରାହୁ ଅଛି, ରାଜନୀତି କରିବି ଭଲ ହେବ, ମୂଳରୁ ଖାଇବାକୁ ନାହିଁ, 10 ଟଙ୍କା ଆଣିଲେ ଚଳୁଛି, ପୁଣି ସେଠି ରାଜନୀତି କଥା କହିଲେଣି, କେଉଁଟା କଲେ ଭଲ ହେବ? ମନ ନିର୍ଣ୍ଣୟ ନେଇପାରୁନାହିଁ। 2, ମୁଁ ଏଠି ବସିଛି, ମୋତେ କିଛି କରିବାକୁ ଇଚ୍ଛା ହେଉନି। କାହିଁକି କରିବାକୁ ଇଚ୍ଛା ହେଉନି? ମାନସିକ ଦୁର୍ବଳତା, ମାନସିକ ପ୍ରେରଣାହୀନତା, ମନରେ କର୍ମ କରିବାର ଅଭ୍ୟାସ ନାହିଁ। ମନ ଚିନ୍ତା କରିବାର ଅଭ୍ୟାସ ଅଛି, କର୍ମ କରିବା ପାଇଁ ଆମକୁ ପ୍ରେରଣା ଦେଉନି। ଏବେ ମୁଁ ବି ମୋବାଇଲଟା ଧରିଛି, ଆଉ ତମେ ବି ଧରିଛ, ଆଉ ଆମ ମେଣ୍ଡି ବି ଧରିଛି। ଆମ ମେଣ୍ଢି କଲେ କ'ଣ କରିବ? ଛିଡ଼ିଲା, ପୋଡ଼ିଲା, ହଗିଲା, ମୁତିଲା, ପାଡ଼ିଲା, ସେ ଛିଙ୍କିଲା, ସେ ସିଆଡ଼େ କଲା, ତୁ କ'ଣ ଖାଇଲୁ, ତୁ କ'ଣ ପିଇଲୁ, କ'ଣ? ତାଠୁ ଅଧିକା କିଛି ଅଛି? ତାଠୁ ଅଧିକା ନାହିଁ।